ଆଜ୍ଞା ଆମକୁ ପ୍ରତିଦିନ ଏମିତି ଆଜ୍ଞା ସବୁବେଳେ ଆକ୍ରମଣ ହେଉଛି, ସେ ମେଣ୍ଟାଲି ଫିଜିକାଲି ସବୁବେଳେ ଆକ୍ରମଣ କରିବାକୁ ସେ ଚେଷ୍ଟା କରୁଛନ୍ତି। ନ୍ୟାୟ ବଦଳରେ ମାଡ଼, ପରି ପରେ ଟାର୍ଗେଟରେ ପରିବାର, ଘରେ ପଶି ପରିଙ୍କ ପରିବାରକୁ ମାଡ଼ ଅଭିଯୋଗ, ସୁରକ୍ଷା ମାଗୁଛି ପରିଙ୍କ ପରିବାର। ଆଜି ଜୋର ଜବରଦସ୍ତି କରିକି ଆମକୁ ବାଡ଼ାବାଡ଼ି କରି ଏମିତି କରୁଛନ୍ତି। ଆମେ ହାଇକୋର୍ଟ ବି ଅପିଲ୍ କରିଥିଲୁ କି ଆମକୁ ପ୍ରୋଟେକ୍ସନ୍ ଦିଆଯାଉ ପୋଲିସ ସାହାଯ୍ୟ ନେଇକି, କିନ୍ତୁ ପୋଲିସ କୌଣସି ପ୍ରୋଟେକ୍ସନ୍ ଦେଲାନି, କିଛି କଲାନି। ଆଜି ଆଜ୍ଞା ଆମକୁ ମାରିକି ଏମିତି କରୁଛନ୍ତି, ଅବସ୍ଥା କରିକି ଛାଡ଼ିଛନ୍ତି। ବାଡ଼ିଆକୁ ଆମକୁ ମାରିଦେବା ପାଇଁ ହିଁ ଆକ୍ରମଣ କରିଥିଲେ, ଆମ ଘର ଭିତରେ ପଶି ଯାଇଥିଲେ, ଆମେ କବାଟ ଝରକା ସବୁ ବନ୍ଦ କରି ଆଜ୍ଞା ଡରିକି ଫେରି ଯାଇଛୁ। ଏଇଟା ଆଜ୍ଞା ବାବୁଲି ନାୟକ ପୁରା ଭାବେ ସମ୍ପୃକ୍ତ ଅଛି, ସେ କହିଲା ତାକୁ ଭିଡ଼ିକି ଆଣିକି ତାକୁ ବାନ୍ଧିକି ବାଡ଼ା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ପୋଲିସ ଦେଇନି ସୁରକ୍ଷା। ଗୋଟିଏ ପଟେ ହତ୍ୟାକାଣ୍ଡକୁ ବିତିଛି 3 ମାସ, ଅପରାଧୀଙ୍କ ଟେର ପାଉନି ପୋଲିସ, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି କାହିଁକି ଚୁପ୍ ପୋଲିସ? କାହିଁକି ପରିବାରକୁ ପୋଲିସ ଦେଉନି ସୁରକ୍ଷା? ଏହା କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା ନୁହେଁ କି? ନା କାହା ଚାପରେ କାମ କରୁଛି ପୋଲିସ ଓ ପ୍ରଶାସନ? ଅଭିଯୋଗ ଆସୁଛି ସ୍ଥାନୀୟ ବିଜେଡି ନେତା ବାବୁଲି ନାୟକଙ୍କ ସହ କିଛି ଯୁବକ ଗ୍ରାମବାସୀ ଆକ୍ରମଣ କରିଛନ୍ତି। ବାବୁଲି ନାୟକ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କ ଅନୁଗତ ବୋଲି ଅଭିଯୋଗ ହୋଇଛି। ହାପି ନାୟକ ଆଉ ସିଲୁ ବେହେରା, ନୀଲୁ ବେହେରା ଆଉ ସେ କାହ୍ନୁ ବେହେରା, ତା ମା ନୀଳକଣ୍ଠ ବେହେରା, ତା ମା ଏମାନେ ସେ, ତାପରେ ସେ ବୀରର ସ୍ତ୍ରୀ, ବୀରର ଶାଳୀ, ତା ଶ୍ୱଶୁର, ଏମାନେ ସମସ୍ତେ ଆସିକି ଆମକୁ ଆଜ୍ଞା ଘର ଭିତରେ ପଶିକି ଅତର୍କିତ ଆକ୍ରମଣ କରିକି ଆମକୁ ବାଡ଼ିଆମରା କଲେ। 5 ବର୍ଷର ପରୀକୁ ହତ୍ୟା ପରେ ଟାର୍ଗେଟରେ ପରିବାର, ମାମଲା ରଫାଦଫା କରିବାକୁ ପୋଲିସ ଓ ପ୍ରଶାସନ ଉପରେ ପଡ଼ୁଛି କି ଚାପ? ଶାସକ ଦଳର ଚାପ ଯୋଗୁଁ ଖୁଲମ୍ଖୁଲା ବୁଲୁଛନ୍ତି କି ଅଭିଯୁକ୍ତ? ପୋଲିସ ଉପରେ ଚାପ ପକାଉଛନ୍ତି କି ମନ୍ତ୍ରୀ ଅରୁଣ ସାହୁ? ଏହାରି ଭିତରେ ନ୍ୟାୟ ଅପେକ୍ଷାରେ ନାବାଳିକା ପରୀଙ୍କ ପରିବାର। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।